ଗପଟିର ନାମ ଭଲ ଓ ଖରାପ ସମୟ। ଜଣେ କେଉଟ ଥିଲା। ମାଛ ଧରି ବଜାରରେ ବିକି ସେ ନିଜ ପରିବାରକୁ ଚଳାଉଥିଲା। ଥରେ ଏମିତି ହେଲା ଯେ ଅନେକ ଦିନ ଧରି ଆଉ ତା ଜାଲରେ ମାଛ ପଡ଼ିଲେ ନାହିଁ। ତାର ମନ ଭାରି ଦୁଃଖ ହେଲା। ବାଧ୍ୟ ହୋଇ ସେ ପାଖ ଜଙ୍ଗଲରୁ କାଠ କାଟିଲା ଓ ବଜାରରେ ବିକି କିଛି ପଇସା ନେଇ ଘରକୁ ଫେରିଲା। ଦୁଃଖ ଭାରରେ ସେ ପୁରା ଭାଙ୍ଗି ପଡ଼ିଲା। କେଉଟର ସ୍ତ୍ରୀ କେଉଟକୁ କହିଲା, ତୁମେ ଆମ ଗାଁର ଜ୍ୟୋତିଷକୁ ହାତ ଦେଖାଅ। ତୁମର ଏବେ ଖରାପ ସମୟ ପଡ଼ିଛି। କେଉଟ ଜ୍ୟୋତିଷଙ୍କୁ ଏ ବାବଦରେ ପଚାରିଲା। ଜ୍ୟୋତିଷ କିଛି ସମୟ ଗଣନା କଲା ପରେ କହିଲେ, ସପ୍ତାହେ ପରେ ଏ ସମୟ ସରିଯିବ। ତୁ ବଡ଼ ମାଛଟିଏ ଧରିବୁ। କେଉଟର ଖୁସି କହିଲେ ନ ସରେ। ସପ୍ତାହଟେ କଟିଗଲା। ଅଷ୍ଟମ ଦିନ ସେ ସକାଳୁ ନଈ କୂଳରେ ହାଜର। ଦିନ ଗଡ଼ିଗଲା, ମାଛର ଦେଖା ନାହିଁ। ଦିନ ଦୁଇପହର ସମୟ। ହଠାତ୍ ବନିଶୀରେ ଲାଗିଲା ଏକ ବିରାଟ ମାଛ। ତାକୁ ସେ ବହୁତ କଷ୍ଟରେ କୂଳକୁ ଆଣିଲା। ଏତେ ବଡ଼ ମାଛ ଯେ ସେ ଜୀବନରେ କେବେ ବି ଧରିନଥିଲା। ସେ ମାଛକୁ ସମ୍ଭାଳୁଥିବା ବେଳେ ମାଛଟି ତାର ଶକ୍ତିଶାଳୀ ଲାଞ୍ଜରେ ତାକୁ ଏମିତି ପାହାରେ ଦେଲା ଯେ ତାର ପିଞ୍ଜରା ହାଡ଼ ଭାଙ୍ଗିଗଲା। ଏଣିକି ସେ ଶଯ୍ୟାଶାୟୀ ହୋଇ ରହିଲା। ତାର ସ୍ତ୍ରୀ କାନ୍ଦି କାନ୍ଦି କହିଲା, ତୁମକୁ ବଡ଼ ମାଛ ମିଳିବ ବୋଲି ଆମେ କେତେ ଖୁସି ହେଉନଥିଲେ, କିନ୍ତୁ ଦେଖ କି ଅବସ୍ଥା। ଯେତେବେଳେ ତୁମକୁ ମାଛ ମିଳୁନଥିଲା ଆମେ ଅନ୍ତତଃ ବକତେ ଖାଇବାକୁ ପାଉଥିଲେ। ଆଜି ତ ଭିକ ମାଗିବା ଅବସ୍ଥା ଆସିଲା। କେଉଟ କହିଲା, ଠିକ୍ କହିଛୁ। କେଉଁ ସମୟ ଭଲ ଓ କେଉଁ ସମୟ ଖରାପ ତାହା ବୁଝିବା ମଣିଷ ଲାଗି କଷ୍ଟକର। ତାହେଲେ ଆମେ ଏ ଗପରୁ କ'ଣ ଶିଖିଲେ? ସବୁ ସମୟ ଭଲ, କିନ୍ତୁ ଆମର ଚିନ୍ତାଧାରା ତାକୁ ଭଲ କିମ୍ବା ଖରାପ କରିଥାଏ।